ଦେଖନ୍ତୁ ଲେଟ୍ ଆମେ ଏବେ ଜାଣୁଛୁ ପ୍ରଥମ କଥା, କିନ୍ତୁ ଆମେ ଆଗରୁ ମାଣ୍ଡିଆ ବୋଲି ଆମେ ଜାଣିଛେ ଆଉ ମାଣ୍ଡିଆ ଘରେ ବହୁତ ଅନେକ ଖାଇଛେ, ମାଣ୍ଡିଆ ରାତିରେ ରନ୍ଧା ହୁଏ ଆମେ ସକାଳୁ ଖାଉ। ଯେତେବେଳେ ଆକୁ ବାହାରେ ବେଶୀ ଲୋକ ଜାଣିବାକୁ ଲାଗିଲେ ଆଣ୍ଡ ହେଲ୍ଥର ସମସ୍ତେ ଆଜିକାଲି ସମସ୍ତେ ହେଲ୍ଥ ଫ୍ରିକ୍ ଆଉ ସେମାନେ ଆଡ୍ ଅନ୍ କଲେ ଯେ ଆମେ କେମିତି ହେଲ୍ଦି ଫୁଡ୍ ଖାଇବୁ ଆଉ ନିଜକୁ ହେଲ୍ଦି ରଖିବୁ। ସୋ ମିଲେଟ୍ ଇଜ୍ ୱାନ୍ ଅଫ୍ ଦ, ମୁଁ କହିବି ଯେ ବେଷ୍ଟ ଫୁଡ୍, ଯେଉଁଟାକି ଆପଣ ଆମେ ଆମେ ମାଣ୍ଡିଆ ଯାଉ କରିକି ଖାଉଥିଲୁ, ବଟ୍ ଏବେ ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଆସିଯାଇଛି। ଯେଉଁଟାକି ମୁଁ ଯେତେବେଳେ ସିଲେକ୍ଟ ଫ୍ରେସ୍ ଜାଣିଲି ଯେ ଏମିତି ସେମାନେ ଗୋଟେ କ୍ୟାଫେ ଆଉ ରେଷ୍ଟୁରାଣ୍ଟ କରିଛନ୍ତି ଯେଉଁଠିକି ସେମାନେ ଭେରାଇଟିଜ୍ ଅଫ୍ ମିଲେଟ୍ର ଫୁଡ୍ ଦେଉଛନ୍ତି ଆପଣଙ୍କୁ, ମିଲେଟ୍ ଖିଚିଡ଼ି, ମିଲେଟ୍ ବିରିୟାନୀ, ମିଲେଟ୍ ସ୍ୟାଣ୍ଡୱିଚ୍, ମିଲେଟ୍ ବଟର୍ ମିଲ୍କ, ମାନେ ସବୁ ଜିନିଷ ତାଙ୍କର ମିଲେଟ୍ ଉପରେ, ଆଉ ଇଭେନ୍ ଗ୍ଲୁଟେନ୍ ଫ୍ରି ଜିନିଷ ବି ଅଛି। ସିଦ୍ଧାର୍ଥ ବାବୁଙ୍କର ଏଇଟା ସିଲେକ୍ଟ ଫ୍ରେସ୍, ମୁଁ ଯେତେବେଳେ ଗୋଟେ ଅଲଗା ଜାଗାକୁ ଯାଇଥିଲି ତାଙ୍କର ଏଇ ସିଲେକ୍ଟ ଫ୍ରେସ୍ ଷ୍ଟୋର୍ ବିଷୟରେ ବି ଜାଣିଲି ଆଣ୍ଡ ଆଇ ଏମ୍ ରେଗୁଲାର କଷ୍ଟମର୍ ଅଫ୍ ସିଲେକ୍ଟ ଫ୍ରେସ୍। ମୋତେ ତାଙ୍କର ଫୁଡ୍ ଆଇଟମ୍ ବି ବହୁତ ଭଲ ଲାଗେ, ଦେ ଆର୍ ଭେରି ସିଲେକ୍ଟିଭ୍ ଆଣ୍ଡ ସେମାନେ କୁହନ୍ତି ଯେ ଦେ ହାଭ୍ ଇନିସିଏଟିଭ୍ ନାଓ ମିଲେଟ୍ ସାଲାଡ୍ ଅଲ୍ସୋ। ଆପଣମାନେ ଆସିପାରନ୍ତି, ଟ୍ରାଏ କରନ୍ତି, ବିକଜ୍ ଇଟ୍ସ ରିଏଲି ହେଲ୍ଦି, ଆପଣ ଖାଇଲା ପରେ ନିଜେ ଫିଲ୍ କରିପାରିବେ। ଦେଖନ୍ତୁ ଯେଉଁମାନେ ଯେମିତିକି ଆପଣ କୋରାପୁଟ ହେଲା, କନ୍ଧମାଳ ହେଲା, ଯେଉଁଠି ସେଠି ମିଲେଟ୍ ଚାଷ କରୁଥିଲେ, ଏଇଟା ୱାନ୍ ମାନେ ୱାନ୍ ୱିକ୍ ସେମାନେ ବି ବେନିଫିଟେଡ୍ ହୋଇପାରିବେ, ବିକଜ୍ ଚାଷ ସେମାନେ କରୁଥିଲେ, ଏବେ ଯେହେତୁ ଆମ ଜାଗାରୁ ବାହାରକୁ ସପ୍ଲାଏ ହେଉଛି ସେଇଟା ତାଙ୍କ ପାଇଁ ବି ଗୋଟେ ରୋଜଗାରର ଗୋଟେ ବହୁତ ବଡ଼ ସେମାନଙ୍କର ଗୋଟେ ଖୋଲିଗଲା ବାଟ ଯେ ସେମାନେ କେବଳ ଏଇଠି ହେଉଥିଲା, ବାହାରେ ଏବେ ସପ୍ଲାଏ ହେଉଛି। ଆଣ୍ଡ ଆପଣ ଯେମିତି କହିଲେ ଯେ ନାଇଁ ମିଲେଟ୍ ଏଇଠି ମାନେ ଏଠି ଯେଉଁ ହେଉଛି ସେଟା କେମିତି କ'ଣ, ଡେଫିନେଟଲି ତାକୁ ଗୋଟେ ଜିନିଷର ଗୋଟେ ରୁଟିନ୍ରେ ଆମର ଆପଣଙ୍କର ହେଲ୍ଥରେ ସାମିଲ କରିବା ଆଉ ତାକୁ ନେଇକି ଆପଣ ଏକ୍ସପେରିମେଣ୍ଟ କରିବା ସେଟା ବହୁତ ଭଲ। ସପୋର୍ଟ କରନ୍ତୁ, ବିକଜ୍ ଆମ ଷ୍ଟେଟ୍ରେ ଏଇଟା ଅଛି, ଆମ ଷ୍ଟେଟ୍ର ଜିନିଷ ଆମେ ଯେତେବେଳେ ୱାର୍ଲଡ ୱାଇଡ୍ ଯାଇକି ଫେମସ୍ ହେଉଛି, ସୋ ଆମେ ପ୍ରାଉଡ୍ ଫିଲ୍ କରିବା କଥା ଯେ ଆଉ ମିଲେଟ୍ ଆମ ଜାଗାରୁ ବି ଅଛି, ଆମ ଜାଗାରୁ ଆରମ୍ଭ ହୋଇଛି, ଯେଉଁଟାକି ବାହାର ଜାଗାରେ ଯାଇକି ଏଟା ଏତେ ପ୍ରସିଦ୍ଧି ଲାଭ କରୁଛି। ସିଲେକ୍ଟ ଫ୍ରେସ୍ ଯେଉଁ ୟୁନିକ୍ କନ୍ସେପ୍ଟରେ ଆମେ ବନେଇଛୁ, ଏଠି ଆପଣଙ୍କର ରିଟେଲ୍ ଷ୍ଟୋର୍ ଗୋଟେ ଅଛି, ଆଉ ଉପରେ ଆମର ରୁଫ୍ଟପ୍ କ୍ୟାଫେ ଅଛି, ଯେଉଁଠି ଆମେ ମିଲେଟ୍ ଆଉ ହେଲ୍ଦି ଫୁଡ୍ ଅଲ୍ଟରନେଟିଭ୍ସ ଉପରେ କାମ କରୁଛୁ। ତ ୱାଇଡ୍ ରେଞ୍ଜ ଅଫ୍ ମିଲେଟ୍ ପ୍ରଡକ୍ଟସ୍ ଆପଣ ଦେଖିବେ, ଯଦି ଆମର 100-150 ଭେରାଇଟିର ମିଲେଟ୍ର ପ୍ରଡକ୍ଟ ଯାହା ଆମେ ଦୈନନ୍ଦିନ ଜୀବନରେ ସକାଳୁ ସନ୍ଧ୍ୟା ଯାଏ ଖାଉଛୁ ସେଗୁଡ଼ାକ ଏଠି ଆଭେଲେବୁଲ୍ ଅଛି। ତ ଆପଣଙ୍କର ଜଙ୍କ୍ ଫୁଡ୍ ବା ଯେଉଁ ମଇଦା ହେଲା, ରିଫାଇଣ୍ଡ ସୁଗର ହେଲା, ରିଫାଇଣ୍ଡ ସଲ୍ଟ ହେଲା, ଏହିସବୁ ଜିନିଷକୁ ଆପଣ ଚେଞ୍ଜ କରିକି ଯଦି ନୂଆ ଲାଇଫ୍ଷ୍ଟାଇଲ୍ ଆଡପ୍ଟ କରୁଛନ୍ତି ବା ହେଲ୍ଦି ଲାଇଫ୍ଷ୍ଟାଇଲ୍ ଆଡପ୍ଟ କରୁଛନ୍ତି, ତ ଆପଣ ଏଇ ପ୍ରଡକ୍ଟ ଗୁଡ଼ାକ ସବୁ ଆପଣ ଏଇଠି ପାଇପାରିବେ, ଆଉ ଖାଇବା ଆମର ରେଷ୍ଟୁରାଣ୍ଟରେ ମିଳୁଛି। ଆମ ପାଖରେ ଯେମିତି ହେଲା ଆପଣଙ୍କର ମାଣ୍ଡିଆ, ବାଜରା, ସୁଆଁ, ଜଅ, କାଙ୍ଗୁ, ଜହ୍ନା, ମିଲେଟ୍ର 9 ଭେରାଇଟିର ମିଲେଟ୍ର ଗ୍ରେନ୍ ଅଛି, ତାର ଅଟା ଅଛି, ତାର ନୁଡ଼ୁଲ୍ସ ହେଲା, ଇନ୍ଷ୍ଟାଣ୍ଟ ନୁଡ଼ୁଲ୍ସ ହେଲା, ହକ୍କା ନୁଡ଼ୁଲ୍ସ ହେଲା, ପାସ୍ତା ହେଲା, କେକ୍ ମିକ୍ସେସ୍ ହେଲା, ତାର ଇନ୍ଷ୍ଟାଣ୍ଟ ଦୋସା ମିକ୍ସ, ଇଡ଼ଲି ମିକ୍ସ, ଏସବୁ ପ୍ରି ମିକ୍ସେସ୍ ହେଲା, କୁକିଜ୍ 15-20 ଭେରାଇଟିର କୁକିଜ୍ ଅଛି, ଆମେ ନିଜେ ବନଉଛୁ ମାଣ୍ଡିଆ, ଆରିସା, ଲଡ଼ୁ, ମୁଡ଼କି ଏସବୁ ଜିନିଷ ବନଉଛୁ, ମିକ୍ସଚର ଏସବୁ ଜିନିଷ ଅଛି। ତା ଛଡ଼ା ଆପଣଙ୍କର ଯେମିତି ହେଲ୍ଦି ସୁଗର ହେଲା, କୋକୋନଟ୍ ସୁଗର ହେଲା, ଡେଟ୍ ପାଉଡର ହେଲା, ଜାଗିରି ପାଉଡର ହେଲା, ଜାଗିରି କ୍ୟୁବ୍ସ ହେଲା, ଆପଣ ଭିଗନ୍ରେ ଆପଣ ପ୍ଲାଣ୍ଟ ବେସ୍ଡ ଡାଇରୀ ପ୍ରଡକ୍ଟ କହୁଛନ୍ତି, ଯେମିତି ସୋୟା ମିଲ୍କର ପାଉଡର ହେଲା, ଆପଣଙ୍କର ଆଲମଣ୍ଡ ମିଲ୍କ ହେଲା, କୋକୋନଟ୍ ମିଲ୍କ ହେଲା, କୋକୋନଟ୍ କ୍ରିମ୍ ହେଲା, ସେସବୁ ଜିନିଷ ବି ଅଛି। ଉଡ୍ ପ୍ରେସ୍ ଅଏଲ୍ସ ଆମର ଯେମିତିକା ସୋରିଷ ତେଲ, ବାଦାମ ତେଲ, ରାଶି ତେଲ, ସୂର୍ଯ୍ୟମୁଖୀ, ଏସବୁ କୋଲ୍ଡ ପ୍ରେସ୍ ଅଏଲ୍ ସେସବୁ ବି ଅଛି। ତେଣୁ ଆପଣ ହେଲ୍ଦି ପ୍ରଡକ୍ଟସ୍ର ଗୋଟେ ଏଇଟା କହିପାରିବେ ଯେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଟାଇପ୍ର। ଆଉ ଏଠି ଆମର ଡାଇଟିସିଆନ୍ କନ୍ସଲଟେସନ୍ ବି ରହୁଛି, ଯେଉଁମାନେ ମିଲେଟ୍ ସ୍ପେସିଫିକ୍ ଡାଏଟ୍ ପ୍ଲାନ୍ ଆପଣଙ୍କୁ ଦେବେ, ଯେଉଁମାନେ ବି ଆମର କଷ୍ଟମର୍ସ ଆସୁଛନ୍ତି, ତ ଗୋଟେ ଛାତ ତଳେ କମ୍ପ୍ଲିଟ୍ ସଲ୍ୟୁସନ୍ ଜଣେ ଲୋକ ଆସୁଛନ୍ତି, ତାଙ୍କୁ ର ମେଟେରିଆଲ୍ସ ବି ମିଳିବ, ତାଙ୍କୁ ଖାଇବା ପାଇଁ ମିଳିବ, ତାଙ୍କୁ ଡାଏଟ୍ ପ୍ଲାନ୍ ବି ମିଳିବ। ତ ସେମାନେ ଯଦି ହେଲ୍ଦି ଲାଇଫ୍ଷ୍ଟାଇଲ୍କୁ ଆଡପ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସିଲେକ୍ଟ ଫ୍ରେସ୍ ମୁଁ କହିବି ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଗୋଟେ ଛାତ ତଳେ ସବୁ ପ୍ରକାରର ଆପଣଙ୍କର ନିଡ୍, ମିଲେଟ୍ ବେସ୍ଡ ବା ହେଲ୍ଦି ଫୁଡ୍ ବେସ୍ଡ ନିଡ୍ ମିଳିଯିବ।